ବାଉଁଶ କରଡ଼ି ଏହି ନାଁଟି ପ୍ରତି ପ୍ରାୟ ଅନେକ ଲୋକ ଅବଗତ। ଆରି ରାନ୍ଧି କରି ଖାଇଲେ ଟେଷ୍ଟ ହେଉଛି। ମୁଇଁ ବିକିବାକୁ ଆସିଛି ଆଜ୍ଞା, କରଡ଼ି ବିକିବାକୁ ଆସିଛି ମୋର ପେଟର ପାଇଁ। ଖେଜେ ଚାଉଳ ମିଳିଲେ ମୁଇଁ କିଣିକରି ଖାଇବି। ବାଉଁଶ କରଡ଼ି ତରକାରୀ ରାନ୍ଧିବା କରଡ଼ି ସିଝେଇ ସାରିଲା ପରେ ଗାଳିକି ପାଣିଟା ଫିଙ୍ଗିଦେବ। ତାପରେ ବୁଟ ଡାଲି ଗୋଟେ 50 ଗ୍ରାମ ଆଉ ଆଳୁ ଗୋଟେ 2ଟା 50 ଗ୍ରାମ, ଅଦା ରସୁଣ 10-10 ଗ୍ରାମ ଆଉ ଜିରା ଗୋଟେ ଅଳ୍ପ ଟିକେ, ତାପରେ ଡାଲଚିନି ଗୋଟେ ଚାମୁଚ, ଲୁଣ ଗୋଟେ 2 ଚାମୁଚ ଆଉ ତେଲ ହେଲା 50 ଗ୍ରାମ, ତାପରେ ଲଙ୍କା ଗୁଣ୍ଡ 50 ଗୋଟେ ଚାମୁଚ, ହଳଦୀ ଗୁଣ୍ଡ ଗୋଟେ ଚାମୁଚ, ସବୁ ପକେଇକି କଷିଦେବ। ଏଇଟା ଯଦି କାଟିକିରି ସିଝେଇକିରି ରଖିକିରି ତାକୁ ବୋଇତାଳୁ ଶାଗ ହଉ କି ଚଣାଫଣାରେ ପକେଇକିରି ରୋଷେଇ କଲେ ବେଶୀ ସୁଆଦ। ବାଉଁଶ କରଡ଼ି କିଣିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି, କାରଣ ଏହା ବର୍ଷରେ କେବଳ ବର୍ଷା ଦିନେ ମିଳିଥାଏ ଆଉ ଏହା ମଧ୍ୟ ସହଜରେ ମିଳେ ନାହିଁ। ଆଉ ଏହାର ତରକାରୀ ଅତି ସ୍ୱାଦିଷ୍ଟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏହାକୁ କିଣିବା ପାଇଁ ଆଗ୍ରହ ରହିଛି। ସିମିଳୁଡ଼ା ମାର୍କେଟ ତ ମିଳୁନି, କହି କେବଳ ହାଟ ଦିନ ମିଳୁଛି ଆଉ ଅନ୍ୟ ଦିନ ମିଳୁନାହିଁ, ସେଇଟା ବାହାରୁ ଆସୁଛି, ମାନେ ବାଉଁଶ ଗଛରୁ ବଜାରରୁ ସେ ତାକୁ ପରିଷ୍କାର କରିକି ସେମାନେ ଆଣୁଛନ୍ତି, ବେପାର କରୁଛନ୍ତି, ଯେମିତି ବର୍ଷକୁ ଥରେ ଛତୁ ଫୁଟୁଛି ସେଇଭଳିଆ କରଡ଼ି। କରଡ଼ି ଆମ ବାପା ଆଣନ୍ତି ଘରେ, ତରକାରୀ ହୁଏ, ଛୋଟ ଛୋଟ କରିକି କଟା ହୁଏ, ତରକାରୀ କଲେ ବଢ଼ିଆ ଲାଗେ, ମସଲା ମସଲା ଦେଇକି ଅଦା ରସୁଣ ପେଷ୍ଟ ଦେଇ କଲେ ବଢ଼ିଆ ଲାଗେ। ପେଟ ବିକଳରେ ହେଉ ଅଥବା ପାରମ୍ପରିକ ଖାଦ୍ୟ ଭାବେ ହେଉ, ପୁରୁଷ ପୁରୁଷ ଧରି ଆଦିବାସୀମାନେ କରଡ଼ିକୁ ଖାଦ୍ୟ ଭାବେ ଗ୍ରହଣ କରି ଆସିଛନ୍ତି। ଏହାକୁ ସଠିକ୍ ଭାବେ ରୋଷେଇ କରି ଖାଇଲେ କୌଣସି ଅସୁବିଧା ନାହିଁ। ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ୍, ହାଇ ପ୍ରୋଟିନ୍ ମିଳିଥାଏ। ଏହା ବ୍ୟତୀତ ବାଉଁଶ କରଡ଼ି ଖାଇଲେ ଥଣ୍ଡା, କାଶ, କଫ ଓ ବିଭିନ୍ନ ପ୍ରକାର ବାତ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ ବୋଲି କହିଛନ୍ତି ଡାକ୍ତର। ଦେଖନ୍ତୁ, ବାଉଁଶ କରଡ଼ି ଖାଇବା ଦ୍ୱାରା ଏଥିରୁ ଆମେ ପ୍ରଥମତଃ ଆମେ ବହୁତ ପରିମାଣରେ କ୍ୟାଲସିୟମ୍ ମିଳିବ, ଦ୍ୱିତୀୟ ହେଉଛି ମିନେରାଲ୍ ମିଳିବ, ତୃତୀୟ ହେଉଛି ହାଇ ପ୍ରୋଟିନ୍ ମଧ୍ୟ ମିଳିବ। ଆଉ ଗୋଟେ କଥା ହେଲା, ଦେଖନ୍ତୁ ଯେ ବାଉଁଶ କରଡ଼ି ଆମେ ଯଦି ଚୂର୍ଣ୍ଣ କରି ଖାଇବା, ଥଣ୍ଡା ରୋଗରୁ ଦୂର ହେବ, କଫ ରୋଗରୁ ଦୂର ହେବ ଆଉ ବିଭିନ୍ନ ପ୍ରକାର ଯେଉଁ ବାତ ରୋଗ ହେଉଛି, ବାତ ରୋଗରୁ ଦୂର ହେବ। ଏହି ବାଉଁଶ କରଡ଼ି ଏବେ କେବଳ ଆଦିବାସୀ ନୁହେଁ, ସଭ୍ୟ ସମାଜର ରୋଷେଇ ଘରେ ମଧ୍ୟ କରଡ଼ିର ବେଶ ଚାହିଦା ରହିଛି। ସାଧାରଣ ଲୋକ ଖାଦ୍ୟ ମେନ୍ୟୁରେ ବାଉଁଶ କରଡ଼ି ତରକାରୀ ଏକ ସୌଖୀନ ଖାଦ୍ୟ ରୂପେ ଆସ୍ଥାନ ଜମାଇ ପାରିଛି। ମାତ୍ର ଏହା କମ୍ ପରିମାଣର ମିଳୁଥିବାରୁ ବାଉଁଶ କରଡ଼ି ତରକାରୀ ଖାଇବା ବୋଧହୁଏ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ମିଳିଥାଏ।